ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରା ତାରିଣୀଙ୍କ ବିଶ୍ୱ ପ୍ରସିଦ୍ଧ ଚୈତ୍ର ମଙ୍ଗଳବାର ଯାତ୍ରାର ଆଜି ହେଉଛି ତୃତୀୟ ମଙ୍ଗଳବାର। ଆଜି ମା ସରସ୍ୱତୀଙ୍କ ରୂପରେ ଭକ୍ତଙ୍କୁ ଦର୍ଶନ ଦେଇଥିବା ବେଳେ ମାଙ୍କ ପୀଠରେ ଆଜି 5 ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ଆଦିଶକ୍ତି ମାଙ୍କ ଏହି ଦୁର୍ଲଭ ବେଶ ଦର୍ଶନ ଲାଗି ମାଙ୍କ ପୀଠରେ କାହିଁ କେତେ ଆଡ଼ୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଭିଡ଼କୁ ଦୃଷ୍ଟିରେ ରଖି ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ 11 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 50ରୁ ଉର୍ଦ୍ଧ୍ୱ ଅଫିସର ମୁତୟନ ହୋଇଥିବା ବେଳେ ମାଙ୍କ ଦର୍ଶନଠୁ ଆରମ୍ଭ କରି ମାନସିକଧାରୀଙ୍କ ମୁଣ୍ଡନ ଲାଗି ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଦର୍ଶନ ଲାଗି ଧାଡ଼ିର ବ୍ୟବସ୍ଥା କରାଯାଇଥିବା ବେଳେ ବିଶେଷ ଭାବେ ମାନସିକଧାରୀଙ୍କ ମୁଣ୍ଡନ ଲାଗି ପ୍ରଶାସନ ପକ୍ଷରୁ ବିଶେଷ ଧ୍ୟାନ ଦିଆଯାଇଛି। ପାଞ୍ଚଟି ସ୍ଥାନ ପ୍ରସ୍ତୁତ କରାଯାଇ ସମସ୍ତ ପ୍ରକାର ଚୁଟି ମୁଣ୍ଡନ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭକ୍ତ ନିଜର ପ୍ରଥମ ସନ୍ତାନର ଚୁଟି ମୁଣ୍ଡନ କରିବା ପାଇଁ ମାନସିକ କରିଥାନ୍ତି ଏବଂ ଏହା ଏହି ମଙ୍ଗଳବାର ଯାତ୍ରାରେ ସମ୍ପୂର୍ଣ୍ଣ କରନ୍ତି। ଏହି ଯାତ୍ରାକୁ ଶାନ୍ତି ଶୃଙ୍ଖଳା ପାଇଁ ଗଞ୍ଜାମ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲଦାର, ବିଡିଓଙ୍କ ସହିତ ଏସ୍ପି ଓ ପୁରୁଷୋତ୍ତମପୁର ଉପଖଣ୍ଡ ସ୍ତରୀୟ ପୋଲିସ ଅଧିକାରୀ, ଆଇଆଇସିଙ୍କ ସହିତ ସ୍ୱେଚ୍ଛାସେବୀ ଓ ସେବାୟତମାନେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଥିଲେ। ସମସ୍ତଙ୍କ ସହଯୋଗରେ ଆଜିର ଏହି ଯାତ୍ରା ସୁରୁଖୁରୁରେ ସମ୍ପୂର୍ଣ୍ଣ ହୋଇଛି। ତାରା ତାରିଣୀଙ୍କ ପବିତ୍ର ଚୈତ୍ର ପର୍ବର ତୃତୀୟ ପାଳି, ତୃତୀୟ ମଙ୍ଗଳବାରରେ ବହୁତ ଏକ୍ସଟେନ୍ସିଭ୍ ଆରେଞ୍ଜମେଣ୍ଟ ହେଇଛି। ଲ ଆଣ୍ଡ ଅର୍ଡ଼ରଠୁ ଆରମ୍ଭ କରି ଯେଉଁ ଆମର ଆସୁଛନ୍ତି ସମସ୍ତେ ଶ୍ରଦ୍ଧାଳୁ, ତାଙ୍କର ବି କ୍ୟୁ ମ୍ୟାନେଜମେଣ୍ଟଠୁ ଆରମ୍ଭ କରି ସବୁ ଡିଟେଲରେ ହେଇଛି। ଆଉ ଯେହେତୁ ଖରା ଦିନ ବି ଅଛି, ବିଭିନ୍ନ ପଦକ୍ଷେପ ନିଆହେଇଛି। ସଫିସିଏଣ୍ଟ ୱାଟର ଆଉ ଯେଉଁ ସ୍ପ୍ରେ କରାହେଉଛି, ପ୍ଲସ୍ ଆମର ହିଟ୍ ଷ୍ଟ୍ରୋକ୍ ମ୍ୟାନେଜମେଣ୍ଟ ପାଇଁ ବି ବିଶେଷ ବ୍ୟବସ୍ଥା କରାହେଇଛି। ଆଉ ଏବେ ସବୁକିଛି ସ୍ମୁଥଲି ଚାଲିଛି। ଟିକେ ରେଡ୍ଡି, ନିର୍ବାହୀ ଅଧିକାରୀ, ମା ତାରାତାରିଣୀ ମନ୍ଦିର। ଗହଳି ହେଇଛି। ଲୋକଙ୍କର ଯେଉଁ ରାତି ଅଧିଆରୁ ପଳାଇ ଆସିଛନ୍ତି ମୁଣ୍ଡନ ପାଇଁ। ମୁଣ୍ଡନ ସରିଲା ପରେ, ମୁଣ୍ଡନ ପାଇଁ ଆମର ପାଞ୍ଚଟା କେନ୍ଦ୍ର କରାଯାଇଛି ତଳେ, ଆଉ ସେଥିରେ ସୁରୁଖୁରୁରେ ମୁଣ୍ଡନ କାମ ସରିଲା ପରେ ସକାଳେ ସମସ୍ତେ ଗାଧା ପାଧା କରିକି ବର୍ତ୍ତମାନ ଦର୍ଶନ ପାଇଁ ଆସିଛନ୍ତି। ସକାଳ ଭୋର 5ଟାରୁ ଦର୍ଶନ ଚାଲିଛି। କଣ୍ଟିନ୍ୟୁଅସ୍ ରସ୍ ଅଛି। ସବୁ ପ୍ରକାର ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି। ତାକୁ ଶାନ୍ତି ଶୃଙ୍ଖଳା ସହିତ ଲୋକମାନେ ଦର୍ଶନ କରି ଯାଉଛନ୍ତି। ଆଜି ଚୈତ୍ର ମାସ ତୃତୀୟ ପାଳି ମଙ୍ଗଳବାର, ନବରାତ୍ର ପୂଜା ମଧ୍ୟ ଚାଲିଛି। ଆଜି ମାଆଙ୍କର ହେଉଛି ସରସ୍ୱତୀ ବେଶ। ମାଆଙ୍କୁ ଦେଖି ବହୁତ ଭଲ, ଦର୍ଶନ ବହୁତ ଭଲ ହେଲା। ମୋତେ ବିଳମ୍ବ, ବହୁତ ସୁରୁଖୁରୁରେ ଉପରକୁ ବସ୍ ଦ୍ୱାରା ଉପରକୁ ଆସିଲି। ବସ୍ ଦ୍ୱାରା ବହୁତ ସୁରୁଖୁରୁରେ ଦର୍ଶନ ହେଲା ମାଆଙ୍କ ଦ୍ୱାରା। ମାଆଙ୍କ ପାଖରେ ଯାହା ମାନସିକ କରିବ, ତାହା ପୂରଣ ହୁଏ ବୋଲି ଆଶା ରହିଛି। ବହୁତ ବିଶ୍ୱାସ ମାଆଙ୍କ ପାଖରେ, ବହୁତ ନିଶ୍ଚିତ, ବହୁତ ବିଶ୍ୱାସ ଅଛି। ଆଜି ହେଉଛି ମଙ୍ଗଳ ଚୈତ୍ର ମାସ ତୃତୀୟ ମଙ୍ଗଳବାର ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ଭଗବତୀ ମା ମହାସରସ୍ୱତୀ ରୂପରେ ସମଗ୍ର ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଜି ମଧ୍ୟରାତ୍ରି ହିଁ ଭଗବତୀଙ୍କର ଦ୍ୱାର ଫିଟା ନୀତି ଅନୁଷ୍ଠିତ ହୋଇଥିଲା, ଯାହାଫଳରେ ମଙ୍ଗଳ ଆଳତୀ, ମଇଲମ ଲାଗି, ଅବକାଶ ବେଶ ହେଲା ପରେ, ଭଗବତୀ ପଞ୍ଚସୂକ୍ତର ଅଭିଷେକ ହେଲା ପରେ ଭଗବତୀଙ୍କୁ ମହାସରସ୍ୱତୀ ବେଶରେ ଭଗବତୀଙ୍କୁ ସ୍ୱୟଂ ସଜ୍ଜିତ ହୋଇ ସମଗ୍ର ଭକ୍ତଙ୍କର ମଙ୍ଗଳ କାମନା ନିମନ୍ତେ ସେ ନିଜେ ସୁସଜ୍ଜିତ ହୋଇଥିଲେ। ଆଉ ଯେତେବେଳେ ମହାଆଳତୀ ଅନୁଷ୍ଠିତ ହୋଇଥିଲା, ସେ ସମୟରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଦଶଦିଗପାଳ, ନାରଦ ମହର୍ଷି, ବଶିଷ୍ଠ ଋଷି, ଭରଦ୍ୱାଜ, ସମସ୍ତ ଋଷିଗଣ, ସମସ୍ତ ଦେବତାଗଣ ରହି ସମଗ୍ର ବିଶ୍ୱର ମଙ୍ଗଳ କାମନା କରିଛନ୍ତି। ଏ ପରିପ୍ରେକ୍ଷୀରେ ସମସ୍ତ ପିତା ମାତାଙ୍କର ବିଶ୍ୱାସ, ଏ ମହାସରସ୍ୱତୀ ବେଶରେ ଯେତେବେଳେ ଛୋଟ ଛୋଟ ଶିଶୁମାନଙ୍କୁ ନିଜର ଦର୍ଶନ କରିଥାନ୍ତି, ତାଙ୍କର ବୁଦ୍ଧିର ବିକାଶ, ଜ୍ଞାନର ବିକାଶ ହୋଇଥାଏ। ଏ ବିଶ୍ୱାସ ପରମ୍ପରା ରଖି ଭଗବତୀ ମା ତାରାତାରିଣୀଙ୍କ ଶରଣାପନ୍ନ ହୋଇଛନ୍ତି ସମସ୍ତ ଭକ୍ତ। ଗଞ୍ଜାମ ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।